ଇଞ୍ଚର ହାତକାଠି, ସେଥିରେ ଠିଆ ହୋଇଛି 45 ଫୁଟ 6 ଇଞ୍ଚର ବିଶାଳ ରଥ ନନ୍ଦିଘୋଷ। ହାତକାଠି ସବୁରି ସମାନ, ତିନି ରଥ ପାଇଁ 3ଟି ହାତକାଠି। ସେହି କୁହୁକ ବାଡ଼ିର ନିର୍ଦ୍ଦେଶରେ ଆକାଶ ଚୁମ୍ବି 3 ରଥ ନିର୍ମାଣ ହେଉଛି। ସେ କାଳ ମଣିଷର ହାତ, କାଠିରେ ଥିବା ଆଙ୍ଗୁଳି ଚିହ୍ନ ମଧ୍ୟ ବେଶ ବଡ଼। ଆଙ୍ଗୁଳି ଗୁଡ଼ା 5 ପା 1.5 ଇଞ୍ଚ ଭଳି, ସେଥିରେ ରହିଛି ଟିପ ଓ ନଖ ଚିହ୍ନ। ଏଥିରେ ଲୁଚିଛି ରଥ ନିର୍ମାଣର ପୁରା କୌଶଳ। ଏହି ହାତକାଠିର ଜାଦୁକରୀ ଶକ୍ତିରେ ଚକଠାରୁ ରଥର ଦଧି ନଉତି ତିଆରି। କେହି ଏହାକୁ ଲୁଚାଇ ନେଲେ ମଧ୍ୟ ଠାକୁରଙ୍କ ରଥ ତିଆରି କରିପାରିବେନି। ଠାକୁରଙ୍କ ରଥ ଅଣ୍ଟା ଦୋହଲାଇ ଚାଲିବ। ଚନ୍ଦନ ଯାତ୍ରାରେ ଠାକୁରଙ୍କ ମଣି ବିମାନ ଭଳି, କିନ୍ତୁ ମୁଣ୍ଡ ନୁଆଇ ନୁହେଁ। ଏହି କାଠିରେ କେତେ ଯେ ରଥ ନିର୍ମାଣ ହେଲାଣି ତାର ସୀମା ନାହିଁ। ମୋର ଜେଜେ କହୁଥିଲେ, ବାବା କଲେ ଏବେ ମୁଁ କରୁଛି, ଆମ ପୁଅ ବି ଏହି କାଠିରେ ରଥ ତିଆରି କରିବ। ପୂର୍ବରୁ କେତେ ପୁରୁଷ ଯାଇଥିବ କହି ହେଉନି। ଏକଥା କହନ୍ତି ଦେବୀ ସୁଭଦ୍ରାଙ୍କ ଦେବଦଳନର ମୁଖ୍ୟ ବିଶ୍ୱକର୍ମା, ସବୁଠାରୁ ବୟସ୍କ ମୁଖ୍ୟ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣାଙ୍କ ବଡ଼ ପୁଅ ପ୍ରମୁଖ ବିଶ୍ୱକର୍ମା ନାରାୟଣ ମହାରଣା। ଅକ୍ଷୟ ତୃତୀୟରେ ହାତକାଠି ପୂଜାର୍ଚ୍ଚନା ହୋଇ ରଥ ଖୋଳାରେ ଜଗି ବସେ। ଗୋଟିଏ ହାତ 20 ଆଙ୍ଗୁଳର ହାତକାଠି, ଯାଦୁକର ବାଡ଼ି ଏଇଠି, ବାଡ଼ି ଉପରେ ସବୁ କରାମ। ଚକର ତୁମ୍ବ ଅନୁକୂଳ ଠାରୁ ଅଖ, ଦଣ୍ଡା, ନିରାଡି, ପାର୍ଶ୍ୱ ମୁହାଟ ସରି ଚକ ଅଖ ଥାକ ପର୍ଯ୍ୟନ୍ତ ହାତକାଠିରେ ସବୁ ମାପଚୁପ। ଅଖରେ ଦଣ୍ଡା ଗୋଳାଇ ହୋଇ କଣ୍ଟା ପଡ଼ି ରଥ ଚେସିସ୍ ପ୍ରସ୍ତୁତ। ରଥ କୋଣମାନଙ୍କରେ କୁଜ ସ୍ଥାପନ, ଗରଗରା ଉଠିବା, ନିରାଡ଼ି ଉଠି ଗଳ ବସି ସ୍ନାନ ପୂର୍ଣ୍ଣିମା ସୁଦ୍ଧା 4 ନାହାକ ଉଠିବ। ପରେ 6 କାଠ ଉଠି 3ଟି ଭୂଇଁ ଟୁଙ୍ଗରା ହୋଇ ଅନ୍ଧାରି ତାଗ ଓ କଇଁଚି ବସି ପୋଟଳ, ପାରାଭାଡ଼ି ଓ ଖପୁରୀ ସହ ଦଧିନଉତି ସ୍ଥାପନ ହୋଇ ଡାଙ୍ଗି ବସି ସେଥିରେ କପି କେତନ ବାନା ଲାଗି ରଥ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ସବୁ କିଛି ଏହି ହାତକାଠି ନିର୍ଦ୍ଦେଶରେ ସମ୍ପନ୍ନ ହୁଏ। ପ୍ରମୁଖ ବିଶ୍ୱକର୍ମା ନାରାୟଣ କହନ୍ତି, ପ୍ରଥମ ଶ୍ରେଣୀରୁ ବାପାଙ୍କ ସଙ୍ଗେ ଆସି ରଥ କାର୍ଯ୍ୟରେ ଲାଗିଛୁ, ହାତକାଠିକୁ ସବୁବେଳେ ଜଗିଥାଉ। ରଥର ମାପଚୁପ ସବୁ କମ୍ପ୍ୟୁଟର ଭଳି ପେଟରେ ଅଛି। କାଠିର ଲମ୍ବ 20 ଇଞ୍ଚ। ଏହି ହାତକାଠି ମାପରେ ରଥ ଠିଆ ହେଉଛି। ଅକ୍ଷୟ ତୃତୀୟ ଠାରୁ ଗୁଣ୍ଡିଚା ପର୍ଯ୍ୟନ୍ତ 69 ଦିନର ରଥ ନିର୍ମାଣ କାର୍ଯ୍ୟ। ବାଧାବିଘ୍ନ ଯାହା ହେବ ପ୍ରଭୁ ବୁଝନ୍ତି।